ଦେଖନ୍ତୁ ସାଙ୍ଗମାନେ, ଆମର ବନ୍ୟା ପାଣି ଆସିଗଲାଣି, ସେଥିପାଇଁ ମାଛ ବି ଧରା ଚାଲିଛି। ହେଇ ଦେଖନ୍ତୁ, ଆମର ମାଛ ଧରା ହେଇକି ଘରକୁ ଆସିଲେ, ମାଛ କେଳା ଚାଲିଛି ଏବେ। ଆଉ ସେଇ ମାଛ ଭିତରୁ କିଛି ମାଛ ବଞ୍ଚି ଯାଇଛନ୍ତି, ସେଥିପାଇଁ ଆମେ ଯାଉଛୁ ଏବେ ଶୁଭ ଆଉ ମୁଁ ପାଣିରେ ଛାଡ଼ିଦେବୁ। ଖାଲିଟା ସେମାନଙ୍କୁ କାହିଁ ମାରିବା, ସେ ବଞ୍ଚିଛନ୍ତି, ତାଙ୍କୁ ସେଥିପାଇଁ ପାଣିରେ ଛାଡ଼ିଦେବା ବୋଲି ନେଇକି ଯିବୁ ଏବେ। ଶୁଭ କାକା, ଚାଲ। କେତେଟା ମାଛ ବଞ୍ଚିଛି? ଗୋଟେ ଛାଡ଼ି ଆସିଲୁ। ଏଇଟା ବଞ୍ଚିଛି ଜାଣିପାରିବୁ ନା, ବଞ୍ଚିନି ବୋଧେ। ଦେଖ। ହଁ, ଚାଲ। କିଏ ପଟେ ଯିବା? ଏପଟେ ଯିବା, ଆସ ଆମ ଖୋଳା ପଟେ, ନଦୀ ପଟେ। ଏପଟେ ଆମ ନଦୀ କି ରାସ୍ତା। ଆମେ ଏବେ ଶୁଭ ଆଉ ମୁଁ ଯାଉଛୁ ନଦୀ ପାଖକୁ। ନଦୀ ତ ଏବେ ନଦୀ ହେଇକି ନାହିଁ, ନଦୀ ମାନେ ପାଣି ଭର୍ତ୍ତି ହେଇକି ପୁରା ବନ୍ୟା ହେଇଗଲାଣି। ବନ୍ୟା ପାଣି ଆସିକି ପହଞ୍ଚି ଦେବାଲାଣି ଘର ପାଖ। ଲୋକମାନେ ଗାଧୋଇବା ପାଇଁ ବି ଯାଉଛନ୍ତି ଏବେ ଏଇ ନଦୀକୁ। ନଦୀକି ବି ଏବେ କିଛି କିଛି ଲୋକ ଯାଉଛନ୍ତି ଗାଧୋଇବା ପାଇଁ। ମାନେ ଗାଧୋଇ ତ ପାରିବେ ନଦୀରୁ, ଏଇଠି ପାଣି ପାଖେ ପଳେଇ ଆସିଛି ଯେତେବେଳେ, ଆଉ ପାଣିରେ ତାଙ୍କର ଗାଧୁଆ ଗାଧୋଇ କାମ ସାରୁଛନ୍ତି, ଲୁଗାପଟା ଧୋଉଛନ୍ତି। ଆଉ ଆଜ୍ଞା, ଭିତରକୁ ନା ନା, ଭିତରକୁ ମୁଁ ଯିବିନି। ପହଁରି ଫହଁରି ମୁଁ ଶିଖିନାହିଁ, ଭାସିଯିବି, ପୁରୀ ବି ମୋର କାନ୍ଦିବ। ହେଇ ଗୋଟେ ସାପ, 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 ଏ ସାପ, ଜିଆଟା, ଜିଆଟା। ପାଣି ଆସୁଛୁ ନା ଶୁଭ ଆହୁରି? ହଁ ହଁ, ପାଣିଟା ଆସୁଛି। ହେଇ ଦେଖନ୍ତୁ, ପାଣି ବହୁତ ଜୋରସେ ଆସୁଛି। ପାଣି ବୋଧେ ମାନେ ଏତେ ଜଲ୍ଦି ଆସୁଛୁ ନା ପାଣିଟା ଘୁରି ମାନେ ପବନ ଦେଉଛି ଯେଉଁ, ହଁ, ପବନ ପାଇଁ ଆସୁଛୁ, ପୁଣି ପାଣିଟା ପୁଣି ପଳେଇ ଯାଉଛି। ସମୁଦ୍ର ହେଇଗଲା ପରେ ଢେଉ ଆସୁଛି, ପୁଣି ପଳେଇ ଯାଉଛି। ମାଛ, ମାଛ ଟିକେ ଦେଖା ହବ। ଦେ, ଛାଡ଼ି ଦେ। मछली जल की सुबह, ତାପରେ जीवन उसका, ତାପରେ ତାପରେ ବଞ୍ଚିଛି ନା? ସତରେ ବଞ୍ଚିଛି ନା ପାଣିରେ ବି ଯାଇକି ମରିଯାଇଥିବ? ବଞ୍ଚିଛି। ଆରେ ମୁଁ ଏଠି ବସିଗଲେ ଏଠି ଜୋକ ମୋକ ଲାଗିଯିବ ନହେଲେ ତ, ଜୁକ ଏରିଆଟା। ଚାଲ। ମାଛ, ମାଛ, ଚାଲ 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 ଚାଲ। ତା ଖେଳ ନା, ଥାଉ, ଛାଡ଼ିଦେ, ଯାଉ। ପାଣି ତା ଜୀବନ। ସେ ପଳେଇ ଆସୁଛୁ, ଏପଟେ ସୁନ୍ଦର ଯାଉଛୁ। ଛାଡ଼ିଦେ, ସେ ପଳେଇ ଯାଉ। ଯା, ବେଶୀ ପାଣି ପଳେଇଲା। ଆମର ଏଇଟା ତ ଘର ଦେଖୁଛନ୍ତି, ଅଧା କାମ ହେଇକି ଅଛି, ମାନେ ଛାତ ପଡ଼ି କେବଳ ଅଛି। ଆପଣମାନଙ୍କ ତ ଛାତ ପଡ଼ିଥିଲା ଯେବେ ଭିଡ଼ିଓ ସେୟାର କରିଥିଲି। ଆଉ ଆଉ କିଛି କାମ ହେଇନାହିଁ। ଆମର ବାଲି ଉପରେ କୁକୁର ଆମର ଶୋଇଛନ୍ତି, ଜଗିଛନ୍ତି। ଆମର ସେଇଟା ହେଉଛି ଆମ ବାଡ଼ି। ଆଉ ଚାଲ ଦେଖେଇ ଦିଅନ୍ତୁ, ମାନେ ମୁଁ ଏବେ ଦେଖେଇଦେବି। ଚାଲନ୍ତୁ, ଆମ ବାଡ଼ିରେ କେତେ ପାଣି ଆସିଛି, ବନ୍ୟା ପାଣି। ଚାଲନ୍ତୁ। ଏଇ ଦେଖନ୍ତୁ ଆମ ବାଡ଼ି, ଏଇଟା ମାନେ ଖୋଳା, ଖୋଳାକୁ ଲାଗିଛି ବାଡ଼ି। ତାକିଆ ଖୋଲିଦେବା। ହଁ, ଏଇଟା ଆମର ଘରର ରାସ୍ତା। ଆଉ ଓଉ ଗଛ ଦେଖନ୍ତୁ, ଓଉ ହେଇଛି। ଓଉ ଆଉ ଟିକେ ବଡ଼ ବଡ଼ ହେଲେ ଓଉ ଖଟା ଖାଇବା ଖାଇତେ ମାନେ ମାନେ ଓଉ ଖଟା ଖିଆ ହେବ। ଆଉ ମାନେ ନୂଆ ନୂଆ ଓଉ ଖାଇଲେ ଭଲ ଲାଗେ ଖଟାଟା, କଷି କଷି ଓଉ। ଚାଲନ୍ତୁ। ଆମେ ଏଇଟା ଆମର ଖଳା। ଏବେ ତ ଖଳାରେ କିଛି କାମ ନାହିଁ, ସେଥିପାଇଁ ଘାସ ହେଇଯାଇଛି। ଆଉ ପ୍ରଜାପତିରା, ସେଥିପାଇଁ ଘାସ ହେଇଯାଇଛି ଖଳାରେ। ଆଉ ଆଉ ଦେଖନ୍ତୁ ଆମ ବାଡ଼ି। ମୁଁ ତ ବାଡ଼ିରେ ଥରେ ଭିଡ଼ିଓ କରିଥିଲି, କର୍ମଗା ବିଛଉଥିଲେ ଯେଉଁ ଆମର କର୍ମଗା ବିଛ, ଆମର କର୍ମ ଗଛ ପାରି ଆସିଛି ପାଣି। ଛୁଆ ଗାଡ଼ି, ଛୁଆରେ ତ କେତେ ଗାଡ଼ି କ'ଣ ଫିଙ୍ଗା ହେଉଛୁ, ଆଉ ସେ ରଖୁଛି ନା କି? ଡର ମାରୁଛି ସାପ ଏକା କାଳେ। ଆରେ ସାପଟା ନା କିଟା? ଆରେ ପହଁରି ପହଁରି ପଳେଇଲା। ସାପଟା ନା ପୋକଟା? ପୋକଟା ପ୍ରାୟ। ମାନେ ଏବେ ପାଣି ଚାରିଆଡ଼େ ହେଇଯାଇଛି ଯେ ଡର ଲାଗୁଛି ଯେ ସାପ କାଳେ ଥିବ, ମାନେ ସାପ ଗଛ ଉପରେ ଥିବେ, ମାନେ ଗାତ ଗାତ ଭିତରେ ନଥିବେ। ଆଉ ଆରେ କେତେ, ମାନେ ସେ ଗଛର ଜିଆଁ କେତିକି ହେଇଛନ୍ତି। ହେଇ ଦେଖି। ହାଇ, ସାପଟା ମୁଁ। ଦେଖିଲ? ହାଇ, ସାପଟା ମୁଁ କରୁଛି। ସାପଟା? ମୁଁ କରୁଛି। କିଏଠି? ହାଇ। ସାପ ମୁଁ କୋଉଠି ଆସିଲା? ହାଇ ହାଇ, ରାତିଟା ଏ ପୁରା। ଭଗବାନ, କେତିକି ମଶା! ସାଙ୍ଗେ ସାଙ୍ଗେ ମଶା ପଶିଗଲେ ମୋର। ଚାଲ, ଦୌଡ଼, ମାରିବି। ହୁଁ ହୁଁ। କିଏ ମାରିବ? ଓଉ ମାର। ଏଇଟା ତ ଆମର ସେଠି କରମ ଗଛ ଥିଲା, ପାଣି ଏବେ ସେଠୁ ପାର ହେଇ ଆସିଛି। ଦେଖନ୍ତୁ, ଆମର ମାନେ ନଦୀରୁ ବାଡ଼ି ଲାଗିଛି, ସେଥିପାଇଁ ପାଣି ଜଲ୍ଦି ଚାଲି ଆସିଛି ଆମ ବାଡ଼ି ଭିତରକୁ। ଆମେ ଯେତେବେଳେ ନୂଆ ଘରେ ରହିବୁ, ବୋଧେ ପାଣି ଚାରିଆଡ଼େ ହେଇଯିବ, ଆମେ ଆଉ ଘରୁ ବାହାରି ପାରିବାନି। ଦେଖୁନାହାନ୍ତି, ଅଳ୍ପ ଟିକେ ବାଟ ରହିଲା କେବଳ ଆମ ନୂଆ ଘର ପାଖକୁ ପହଞ୍ଚିବା ପାଇଁ। ପାଣି ଗୋଟେ ପ୍ରକାର ଭଲ ଯେ ଘର ଭିତରେ ରହିବ, ପାଣି ଚାରିପଟ, ଭଲ ଲାଗେ। ଭଲ ଲାଗୁଥିବ, କିନ୍ତୁ ଡର ବି ତା ସାଙ୍ଗେ ଲାଗୁଥିବ ଟିକେ ଟିକେ। ସେ ସାପ ସାପ ଭୟ ଥିବ। କିଏ ଗାତ? ଏଇ ଗାତଟା କିଏ ଗାତ? ହଁ ହଁ, ସେଇଟା। ଓହୋ, ସେପଟେ ନାଳ। ହଁ, ଆମର ସେପଟେ ଗୋଟେ ନାଳ ଥିଲା, ସେ ନାଳଟା ପୁରା ଫୁଲ ହେଇଯାଇଛି। ମାନେ ସେ ନାଳ ପାଣି ଆଉ ହେଉଛି ଯେଉଁ ବର୍ଷା ପାଣି ଆଉ ନଦୀ ପାଣି ସବୁ ମିଶିକି ଆସିକି ଏଠି ପହଞ୍ଚି ଯାଇଛି ପାଣି। ଦେଖି ଏତିକ ଏବେ ଏତିକ ପାଣି ଆସିଛି, ସନ୍ଧ୍ୟା ସୁଦ୍ଧା ଦେଖି କେତେ ବାଟ ପାଣି ଆଉ ଆସୁଛି ନା କମୁଛି, ଦେଖାଯିବ। ଆଉ ପାଣି ଚାରିପଟେ ହେଇଗଲାକୁ ଗୋରୁ ଗାଈ, ଆମର ଛେଳିମାନଙ୍କୁ ଚରିବା ପାଇଁ ବହୁତ କଷ୍ଟ। ହଉ ଚାଲନ୍ତୁ। ଦେଖିଲେ ତ କେତେ ପାଣି ଆମର ହେଇଛି ଏପଟେ, ଆମ ବାଡ଼ି ପଟେ ହେଇଛି, ଆମ ନଦୀ ପଟେ କେମିତି କେତେ ପାଣି। ଆ ଏ ନୂଆ ଜିନିଷ ଦେଖନ୍ତୁ, ଆପଣ ଦେଖିଥିବେ କି ନାହିଁ, ଜୁକ। ଇଏ ଇଏ ପୁରା ମଣିଷ ବାସ୍ନା ପାଇଲେ ପୁରା ଦୌଡ଼ି ଦୌଡ଼ି ମଣିଷ ପାଖକୁ ଯିବ। ମୋତେ ଡର ବି ଲାଗୁଛି ଯେ ଲାଗିଯାଇଥିବ କାଳେ ମୋ ଗୋଡ଼ରେ ଜୁକ। ଆଉ ହେଉଛି ସେଥିପାଇଁ ମୁଁ ପୁରା ଲୁଗା ଟେକି ଟେକି ଚାଲିଛି ଦୌଡ଼ି ଦୌଡ଼ି। ଆଉ ଏ ଜୁକ ତ ଖାଲି ଲୁଣ ଦରକାର, ଲୁଣ ହେଲେ ହିଁ ସେ ମରିବ, ଆଉ ନହେଲେ କେଉଁଥିରେ ବି ସେ ମରିବନି। ତାକୁ ଯାହା କଲେ, ଦଳିଲେ, ଚିମୁଡ଼ିଲେ, ଯେମିତି ଗୋଡ଼ ସବୁ ଲାଗିଗଲେ ଆଉ ଜମା ବି ସେ ଖସିବନି। ଆମେ ଶୁଭ କାକା ସେଥିପାଇଁ ଯାଇକି ଛିଡ଼ା ହେଇକି ଦେଖୁଛନ୍ତି ଭଲସେ, କାଳେ ଜୁକ ଲାଗିଯାଇଛି କି। ମୋତେ ବି ତ ଡର ଲାଗୁଛି, ଜୁକ କାଳେ ଲାଗିଯାଇଥିବ। ହୁଁ, ମଶା ତ ପ୍ରବଳ ଅଛନ୍ତି। ମଶା ଲାଗି ମଶା ଖାଉଛନ୍ତି ଦୁଇ ତିନିଟା ଏକାଥରେ। ବର୍ଷାଟା ପ୍ରାୟ ହବ ଆଉଥରେ ଉଠେଇକି ରଖିଲା। ଆଜି ଟିକେ ବହୁତ ଦିନ ପରେ ଖରା କରିଥିଲା, ହେଲେ ବି ମେଘ ଆସିଗଲା, ମେଘ ଉଠେଇସାରିଲାଣି, ବର୍ଷା ହବ କାଳେ। ଆଉ ସେଥିପାଇଁ ଯାଇ ଲୁଗା ଗୁଡ଼ା ଟେକିଦେବି। ଲୁଗା ଗୁଡ଼ା ଶୁଖେଇଥିଲି, ଲୁଗା ଯାହା ବି ଶୁଖିଯାଇଛି, ବର୍ଷା ଯଦି ଟିକେ ପକେଇବ ପୁଣି ଯିବ ପୁରା ଓଦା ହେଇ। ଆଉ ସେଥିପାଇଁ ମୁଁ ବର୍ଷା ଆସିବା ଆଗରୁ ମୁଁ ଯାଇ କାମ ସାରିଦେବି। ତ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖେଇବି ଯେ ପାଣି କେତେ ଆସିଲା, କ'ଣ କଲା, ପାଣି କମିଲା ନା ଆସିଲା। କହିଲି ପୁରୀ ମାମାକୁ ଯେ ମୁଁ ପାଣି ଦେଖିକି ଆସିଲି ବୋଲି। ଏବେ ସେ ପୁରାପୁରି ଖୁସି ହେଇଗଲା ଯେ ମୁଁ ବି କହୁଛି ଯେ ମୁଁ ବି ଯିବି ପାଣି ଦେଖିବା ପାଇଁ। ଚାଲ ମାମା, ପାଣି ଦେଖି ଆସିବ। ହେଲେ ଜୁକ ବହୁତ ମାମା, ବୁଝିଲ? ବହୁତ ଜୁକ, ଯାଇପାରିବନି, ଡର ଲାଗୁଛି ମୋତେ। ଥାଉ, ଯାଅନି ମାମା। ମାମା ଥାଉ, ଯାଅନି, ପରେ ଯିବା। ହଉ ଚାଲ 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 ଚାଲ। ହଉ, ଜିଦି କରନି, ଚାଲ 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 ଚାଲ। ଚିଚି ଦେଖିଛ? ଚିଚି, ହାଇ ଦେଖ ସେଠି ଚିଚି କେତେ। ପୂର୍ବୀ ଆମର ଆମର ମାଛ ଦେଖିଲେ ବହୁତ ଖୁସି। ସେ ବଡ଼ ମାଛ ହଉ କି ଛୋଟ ମାଛ ହଉ, ତାର ବହୁତ ଖୁସି ଦେଖିବା ପାଇଁ। ହଉ ଆସ ତାହେଲେ ମାମା, ପାଣି ଟିକେ ଦେଖି ଆସିବ। ଆସ ପୂର୍ବୀ, ଚାଲ। କେତେ ପାଣି ଦେଖୁଛ ନା ଆସିଲାଣି, ଦେଖିପାରୁଛ ନା? ବାଲି ପହଞ୍ଚି ନାହିଁ, ଗଛ ପାଖେ, ଆମ୍ବ ଗଛ ପାଖେ ପହଞ୍ଚିଛି। ଦେଖିଲ, ଦେଖିଲ ପାଣି କେତେ ପହଞ୍ଚିଛି? ନଦୀ ଗୋଟେ ଆଡ଼େ ଯିବ। ନଦୀ ମୋତେ ଡର ଲାଗୁଛି ଯେ। ମୁଁ ପଳେଇମି ନା ତମ ସାଙ୍ଗେ ଯିମି? ତମେ ଅଛ। ଓହୋ, ସିଏ ବଡ଼ ହେଇଯାଇଛନ୍ତି ପରା, ମୁଁ ଆଉ ଡରିମିନି, ସିଏ ଅଛନ୍ତି। କହିଲେ ମୁଁ ଅଛି ପରା, ମୁଁ ପୁରା ବଡ଼ ହେଇଯାଇଛି ଏବେ। ଓ ମୋ ଗେଲି ଝିଅ ବଡ଼ ହେଇଗଲାଣି। ଏପଟେ ଏପଟେ ବି ଜୁକ ଲାଗିବ ମାମା, ଜୁକ ବହୁତ ଅଛନ୍ତି। ନା ମାମା, ଯାଅନି ଆଉ, ଯାଅନି ଆଉ, ଯାଅନି। କାଦ କାଦ, ଏପଟେ ବାଲି ପଟେ ଯାଅ। ପୂର୍ବୀ, ପୂର୍ବୀ, ଆରେ ଘାସରେ ଘାସରେ ଜୁକ, ଘାସରେ ଜୁକ ପୁରା ଗୋଟା। ମୁଁ ଏପଟେ ଯିମି, ବାଲି ପଟେ ମୁଁ ଯାଉଛି। ତମକୁ ଜୁକ ଖାଉ, ଜୁକ ଖାଉ ତମକୁ। ଆଉ ଏପଟେ ଆସିଲେ ଏବେ ଲାଭ କ'ଣ? ଦେଖ, ଏଇଠି ଛିଡ଼ା ହେଇକି ପାଣି ଦେଖ। ମୁଁ ପାଖକୁ ଯିବିନି, ଆଉ ପାଖକୁ ଗଲେ ସେ ଗଛ ପାଖରେ ବହୁତ ସାପ ଅଛି। ଏ ଦେଖ, ଏଇଠି ଦେଖ, ଦୂରରୁ ଦେଖିଲ? ଦେଖିଲ ନା? ହଁ, କହିଦିଅ କ ସାଙ୍ଗମାନେ। ସାଙ୍ଗମାନେ, ଆମର ବନ୍ୟା ଆସିଲାଣି। ପାଣି ଆସିଲାଣି, ପାଣି ଆସିଲାଣି। ଆମେ କ'ଣ କରିବା? ଆମେ କଣ କରିବା? କୁମ୍ଭୀର ଆସିବ। କୁମ୍ଭୀର ଆସିବ, କ'ଣ କରିବା? ସାଙ୍ଗମାନେ, ଆମକୁ ଆସିକି ଟିକେ ନେଇଯାଅ। ଆମକୁ ଆସିକି ନେଇଯାଉଛି ଭଗବାନ। ଭଗବାନ। ପୂର୍ବୀ ମାମା ପ୍ରଜାପତିକି ଦେଖି ପୁରା ଖୁସି ହେଇଗଲେ ଆଉ ପ୍ରଜାପତିକି ଧରିବା ପାଇଁ ଚେଷ୍ଟା କରୁଛନ୍ତି। ମାମା, ଧରି ପାରିବନି ମାମା, ପ୍ରଜାପତି ଧରି ପାରିବ ମାମା, ଉଡ଼ିଯିବ ସେ। ପାରିବନି ଲଗେଇଲି ମାମା, ଥାଉ, ପଳେଇ ଆସ, ପଳେଇ ଆସ ମା, ପ୍ରଜାପତି ଧରା ଦେବନି, ପଳେଇ ଆସ ମାମା। ମାମା, ପଳେଇ ଆସ। ଆରେ ଥାଉ ନା, ତମେ ଥକି ଯିବ। ଛୁଆ ଛୁଆ ଥକି ଯିବ ଗେଲି। ହଉ ସାଙ୍ଗମାନେ, ମୁଁ ଏଇଠି ଭିଡ଼ିଓ ମୋର ଶେଷ କରୁଛି ଆଜି। ଆଉ ପାଣି କ'ଣ ହେଲା, ଆସିଲା ନା କମିଲା, ପରେ ଆଉ ଗୋଟେ ଭିଡ଼ିଓ ଦେଖେଇବି। ଏଇଠି ମୁଁ ଏଇ ଭିଡ଼ିଓ ଶେଷ କରୁଛି। ଆଉ ଦେଖାହେବ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ।